କଣ ଆପଣ ମାନେ ଜାଣିଛନ୍ତି ଭାରତର ନ୍ୟାସନାଲ ଲାଙ୍ଗୁଏଜ ମାନେ ଭାରତର ରାଷ୍ଟ୍ରଭାଷା କଣ ବୋଲି? ଏତେ ଇଜି କ୍ୱେଶ୍ଚିନ୍। ଭାରତର ରାଷ୍ଟ୍ରଭାଷା ପୁରା ହେଉଛି ହିନ୍ଦୀ। ନା, ଆପଣ ମାନେ ଏକଦମ ଭୁଲ ପଢିଛନ୍ତି। ମୁଁ ବି ସ୍କୁଲରେ ପଢିଥିଲି ଯେ ଭାରତର ରାଷ୍ଟ୍ରଭାଷା ହେଉଛି ହିନ୍ଦୀ, କିନ୍ତୁ ଆକ୍ଚୁଆଲି ଭାରତର କୌଣସି ରାଷ୍ଟ୍ରଭାଷା ନାହିଁ। ଭାରତ ସ୍ୱାଧୀନ ହେବା ପରେ ପରେ 1949 ମସିହାରେ ଗୋଟିଏ ବୈଠକ ବସିଥିଲା। ସେହି ବୈଠକରେ ଆମ୍ବେଦକର କହିଥିଲେ ଯେ ଭାରତର ଗୋଟେ ରାଷ୍ଟ୍ରଭାଷା ରହିବା ଜରୁରୀ, ଆଉ ସେ ସଂସ୍କୃତକୁ ରାଷ୍ଟ୍ରଭାଷା କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଶ୍ୟାମା ପ୍ରସାଦ ମୁଖାର୍ଜୀ କହିଥିଲେ ଯେ ଯେହେତୁ ଭାରତରେ ଅଧିକ ଲୋକ ହିନ୍ଦୀର ବ୍ୟବହାର କରୁଛନ୍ତି, ସେଥିପାଇଁ ହିନ୍ଦୀକୁ ରାଷ୍ଟ୍ରଭାଷା କରାଯାଉ ବୋଲି। ବର୍ତ୍ତମାନ ଭାରତରେ ବହୁତ ଲୋକ ଗରିବ, ବେରୋଜଗାର ଏବଂ ଖାଇବାକୁ ଦି ଓଳି ଦି ମୁଠା ପାଉନାହାନ୍ତି। ପ୍ରଥମେ ଏଇ ଇସ୍ୟୁ ଗୁଡାକ ସଲ୍ଭ କରିବା, ତାପରେ ଭାରତର ନ୍ୟାସନାଲ ଲାଙ୍ଗୁଏଜ କଣ ହବ ସେ ବିଷୟରେ ଡିସ୍କସ କରିବା। ସେଦିନ ଠାରୁ ଭାରତର ନ୍ୟାସନାଲ ଲାଙ୍ଗୁଏଜ କିଛି ଡିସାଇଡ ହେଇପାରିଲା ନାହିଁ। ବର୍ତ୍ତମାନ ଭାରତରେ 22ଟି ଅଫିସିଆଲ ଲାଙ୍ଗୁଏଜ ଅଛି। ସେମାନଙ୍କ ମଧ୍ୟରୁ ଗୋଟେ ହେଉଛି ଆମ ଓଡିଆ। ଆଉ ଆପଣ ମାନେ କଣ ଚାହୁଁଛନ୍ତି? ଭାରତର ନ୍ୟାସନାଲ ଲାଙ୍ଗୁଏଜ କଣ ହେବା ଦରକାର? ବର୍ତ୍ତମାନ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ଏଇଭଳି ଇନଫର୍ମେଟିଭ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ।